ଦେବି ଦରକାର ପଡ଼ିଲେ ମୃତ୍ୟୁ ଦେବତା ପଛ ପଛେ 7 ପାଦ ଚାଲିଯିବେ ପଛେ ହେଲେ ତମର ମୁଁ କିଛି ହବାକୁ ଦେବିନି କିଛି ବି ହବନି ତମର ଭଲ ପାଉଛ ମତେ ଭଲ ପାଇବିନି କେମିତି ତମେ ପୁରା ମୋ ଦେବତା ଭାରି ଭୋକ ଲାଗୁଛି ଭୋକ ଲାଗୁଛି ଘରେ କଣ ଖାଇବାକୁ ଅଛି ବୋଉ କହୁଥିଲେ ତମକୁ ପଖାଳ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତିଆରି କରି